ଦଶମ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟ ନୃସିଂହପୁର ପଞ୍ଚାୟତ କମଗରା ପାଟଣା ତରଫରୁ ଶିଶୁ ଅନାଥ ଆଶ୍ରମ ଶାଖାଠାରେ ଚଳିତ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତା 1-3-2025 ଶନିବାର ଦିନଠାରୁ ଆରମ୍ଭ ହୋଇ ତା 3-2-2025 ସୋମବାର 3 ଦିନ ଧରି ଶିଶୁ ଅନାଥ ଆଶ୍ରମ ଶାଖା ଦଶମ ବାର୍ଷିକ ଅଷ୍ଟମ ପ୍ରହର ନାମ ଯଜ୍ଞ କମଗରା ପାଟଣା ଗ୍ରାମ ତରଫରୁ ଅନୁଷ୍ଠିତ। ପ୍ରାୟ 30 ମଣ୍ଡଳୀର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶନିବାର ପ୍ରଥମ ଦିନ ଶୋଭାଦିବାସ କଳସ ଯାତ୍ରା କରାଯାଇ ପୂଜା ଆରମ୍ଭ ହୋଇ ଦ୍ୱିତୀୟ ଦିନ ରବିବାର ନାମ ଯଜ୍ଞ ଓ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ହୋଇ ତୃତୀୟ ଦିନ ସୋମବାରରେ ପୂର୍ଣ୍ଣାହୁତି ହରିହାଟ ଓ ସଂକୀର୍ତ୍ତନ ପରିକ୍ରମା କରିବା ପ୍ରସାଦ ସେବନ କରିଥାନ୍ତି। ଏହି ନାମ ସଂକୀର୍ତ୍ତନକୁ ନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ଅନାଥ ଆଶ୍ରମ ଶାଖାର ପରିଚାଳନା ପରିଷଦ, ସ୍ଥାନୀୟ ସରପଞ୍ଚ ଶିଶିରକାନ୍ତ ବେହେରା ଓ ରାୟ ନରସିଂହପୁର ଗ୍ରାମ ପଞ୍ଚାୟତର କମଗରା ପାଟଣା ଗ୍ରାମବାସୀ ମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ 24 ଓଡ଼ିଆ। ଓಂ ନମସ୍ତୁ ନନ୍ତାୟ ସହସ୍ରମୃତେ ସହସ୍ରପାଦାକ୍ଷୀ ଶିରଭାବେ ସହସ୍ରନାମ୍ନି ପୁରୁଷା ଶାଶ୍ୱତେ ସହସ୍ରକୋଟି ବିଗ୍ରହାୟ ନମଃ। ଓಂ ଶିଶୁନନ୍ଦା ନମ ଶ୍ରୀ ଗୁରୁଦେବ ନମଃ। ଏ ଅଧମ ଶ୍ରୀମଦ ବାବା ଓଡ଼ିଆଙ୍କର ଅଧମ ସେବକ ଏଠି ଆଜି ନାମଯଜ୍ଞ ଚାଲିଛନ୍ତି। ଗତ ଦିନ ଅଧିବାସ ଆରମ୍ଭ ହୋଇଥିଲେ। ଆଜି ନାମଯଜ୍ଞ, କାଲି ଆସନ୍ତାକାଲି ପୂର୍ଣ୍ଣାହୁତି ହେବେ, ହରିହାଟ ଆଉ ନଗର ସଂକୀର୍ତ୍ତନ ପରିକ୍ରମା ହେବେ। ଏବେ 2-3 ଦଳ ଆସି ପହଞ୍ଚନ୍ତି, ଏବେ ପୁଣି ଆସୁଛନ୍ତି। ଏଇଭଳିଆ ନାମ କାର୍ଯ୍ୟ ଚାଲିଛନ୍ତି। ଆଉ ସମସ୍ତ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଭଳି ଆମର ଅନୁଷ୍ଠାନ ଆଜକୁ 10 ବର୍ଷ ହେଲା ଚାଲିଛି। जदि आपंक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु नहीं।